ଯଦି କୌଣସି ମହିଳା ଶାରୀରିକ ସମ୍ପର୍କ ରଖିବା ବେଳେ ସେ ପୁରୁଷ ବନ୍ଧୁଙ୍କ ଠାରୁ ଯଥେଷ୍ଟ ଶାନ୍ତି ପାଆନ୍ତି, ତେବେ ସେହି ମହିଳା ସବୁବେଳେ ସେହି ପୁରୁଷଙ୍କୁ ମନେ ପକାଇଥାଏ। ଯେଉଁ ମହିଳାମାନେ ରୋମାଣ୍ଟିକ୍ ହୋଇଥାନ୍ତି ତଥା ଯାହାର କରିବା ପାଇଁ ସବୁବେଳେ ଆତୁର ହୋଇଥାନ୍ତି, ସେହି ମହିଳାମାନେ ଅତି ସହଜରେ ପୁରୁଷମାନଙ୍କୁ ନିଜର ବଶରେ ରଖିପାରନ୍ତି। ଆଜିର ସମୟରେ ସବୁ ସମ୍ପର୍କ ସ୍ୱାର୍ଥ ପରେ ବନ୍ଧା ହୋଇଛି। ସ୍ୱାର୍ଥ ସରିଗଲା ପରେ ସବୁ ସମ୍ପର୍କ ଆଜିର ମଣିଷ କାଟି ଦେଇଥାଏ। ଆଜିର ସମୟରେ ତୁମ ସହ ଭଲ କଥା ହୋଇ ଦୁଃଖ କଥା ପଚାରିବା ପାଇଁ ଭଲ ଲୋକ ମିଳିବା ଅତ୍ୟନ୍ତ କଷ୍ଟ। ଯଦି ପୁରୁଷମାନଙ୍କ 1 ମିନିଟ୍ ଭିତରେ ବାହାରି ଯାଉଛି, ବେଶୀ ସମୟ କରିପାରୁନାହାନ୍ତି, ତେବେ ଗୋଟିଏ ଦେଶୀ ତରିକା କହୁଛି। ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ରସୁଣକୁ କାଟି ପକାଇବେ। ଏହାପରେ 1 ଚାମଚ କଫି ମିଶାଇବେ। ରାତିରେ ଖାଇବାର 1 ଘଣ୍ଟା ପରେ ଏହାକୁ ପିଇ ଦିଅନ୍ତୁ। ଏହାକୁ ନିୟମିତ 10 ଦିନ କରନ୍ତୁ। ନିଶ୍ଚିନ୍ତ ତୁମର କରିବାର ଟାଇମିଂ ବଢ଼ିଯିବ।